ନମସ୍କାର, welcome to our channel M M Guidance। ଆଜି ଆମେ ଦେଖିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆଡ଼ଭର୍ଟାଇଜ୍ ହେଇଥିବା ଏକ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2025ର ଆଡ଼ଭର୍ଟାଇଜମେଣ୍ଟ ବିଷୟରେ, ଯାହାକି 20 ଜାନୁଆରୀ 2026 ଠାରୁ ଫର୍ମ ପଡ଼ିବା ଆରମ୍ଭ ହେବ, ଅନଲାଇନରେ ଫର୍ମ ପଡ଼ିବ। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଇ ଯେଉଁ ଓପିଏସ୍ସି ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ସମୁଦାୟ 465 ଗୋଟି ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ସେଥିରୁ 154ଟି ଓମେନ୍ ମାନଙ୍କ ପାଇଁ ଅଛି। ଏହି ପଦବୀ ଗୁଡ଼ିକ ଗ୍ରୁପ୍ ଏ ଓ ଗ୍ରୁପ୍ ବି ର ଭେକେନ୍ସି। ଗ୍ରୁପ୍ ଏ ହେଲେ 56,100 ଟଙ୍କା ବେସିକ୍ ପେରେ ଫିକ୍ସ ହେବ, ପେ ଲେବୁଲ୍ 12, ଏବଂ ଗ୍ରୁପ୍ ବି ର 44,900ର ସେଲ୍ 1 ଲେବୁଲ୍ 10ର, ସେଇଥିରେ ଦରମା ମିଳିବ 56,100 ଏବଂ 44,900। ଓଆର୍ଏସ୍ପି ରୁଲ୍ 2017 ଅନୁସାରେ ତାକୁ ଦରମା ମିଳିବ ବୋଲି। ଏଇ ହେଲା, 56,100 ଟଙ୍କା ହେଉଛି ବେସିକ୍। ବେସିକ୍ ଉପରେ ଡିଏ, ଏଚ୍ଆର୍ଏ ଆଉ ଅନ୍ୟାନ୍ୟ ଯାହା ସବୁ ଓଡ଼ିଶା ସରକାରଙ୍କର ଆଡ଼ମିସିବୁଲ୍ ଭତ୍ତା ସବୁ, ଅନ୍ୟ କମ୍ପୋନେଣ୍ଟ ସବୁ ମିଳିବ। ତେବେ ଏଇ ଯେଉଁ 465 ଗୋଟି ଯେଉଁ ପଦବୀ ବାହାରିଛି, 465 ଗୋଟି ପଦବୀର ବିଭିନ୍ନ କାଟାଗୋରୀର ପଦବୀ ଅଛି। 11 ପ୍ରକାର ପଦ ଟାଇପ୍ର ଭେକେନ୍ସି। ସବୁଥିରୁ ଆମେ ଦେଖିଦେବା କେଉଁଥିରୁ କେତେ ଲେଖାଏଁ ଅଛି। ପ୍ରଥମ ହେଲା ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସର ପଦବୀ ସଂଖ୍ୟା ହେଉଛି ଟୋଟାଲ ଭେକେନ୍ସି 14। ଓଡ଼ିଶା police service total vacancy 12। Odisha revenue service total vacancy 113। Odisha taxation account service total vacancy 176। Odisha cooperative service vacancy ସଂଖ୍ୟା ହେଉଛି 4। ଓଡ଼ିଶା skill development and employment service total vacancy 10। Odisha labour service total vacancy 98। Odisha excise ସର୍ଭିସର total vacancy 6। Odisha tourism ସର୍ଭିସର 8 ଗୋଟି ଭେକେନ୍ସି ରହିଛି। ଓଡ଼ିଶା ୱେଲଫେୟାର ସର୍ଭିସର 16 ଗୋଟି ଏବଂ ଶେଷରେ ଓଡ଼ିଶା ଟ୍ରାନ୍ସପୋର୍ଟ ସର୍ଭିସର 8 ଗୋଟି ପଦବୀ ଖାଲି ରହିଛି। ଏତିକି ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ସମୁଦାୟ ପଦବୀ ସଂଖ୍ୟା 465। ସେଥିରୁ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହିବ 154ଟି। ୟୁଆର୍ କାଟାଗୋରୀର ରହିଛି ଟୋଟାଲ 193। ସେଇ 193 ମଧ୍ୟରୁ ଓମେନ୍ ପାଇଁ 63। ଏସ୍ଇବିସିର ଟୋଟାଲ 51, ସେଇ ଭିତରୁ ଓମେନ୍ ମାନଙ୍କ ପାଇଁ 16 ଗୋଟି। ଏସ୍ସି ପାଇଁ 82, 82ରୁ 29 ଗୋଟି ପଦବୀ ଓମେନ୍ ମାନଙ୍କ ପାଇଁ। ଠିକ୍ ସେମିତି ଏସ୍ଟିର ଯେଉଁ 139 ଗୋଟି ପଦବୀ ବାହାରିଛି, ତନ୍ମଧ୍ୟରୁ 46 ଗୋଟି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହିବ। ଇଏ ହେଲା ରିଜର୍ଭେସନ୍ ଉପରେ ବା ଟୋଟାଲ ପୋଷ୍ଟ ୱାଇଜ୍ ବ୍ରେକଅପ୍, କେଉଁ କାଟାଗୋରୀର କେତୋଟି। ଏବଂ ସେଥିରେ ତ ମୁଁ ପ୍ରଥମରୁ କହିଛି ଯେ ଗ୍ରୁପ୍ ଏ ର ଭେକେନ୍ସି ପାଇଁ 56,100 ଆଉ ଗ୍ରୁପ୍ ବି ଭେକେନ୍ସି 44,900। 56,100 ଏବଂ 44,900, ଏଇ ସ୍କେଲରେ ସବୁ ଫିକ୍ସ ହବ। ଏଜ୍ ଲିମିଟ୍ 21 ବର୍ଷରୁ 42 ବର୍ଷ ଭିତରେ ହେଇଥିବ। 21 ବର୍ଷ ମିନିମମ୍ ଆଉ ମାକ୍ସିମମ୍ ହେଉଛି 42 ବର୍ଷ, ଆଜ୍ ଅନ୍ 1 ଜାନୁଆରୀ 2025। 1 ଜାନୁଆରୀ 2025 ଭିତରେ ଯଦି 21 ବର୍ଷରୁ 42 ବର୍ଷ ଭିତରେ ଅଛି, ତାହେଲେ ଆମେ ଆପ୍ଲାଏ କରିପାରିବା। ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ମିନିମମ୍ ବ୍ୟାଚଲର ଡିଗ୍ରୀ। ଯେକୌଣସିଥିରେ ଆମେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ବ୍ୟାଚଲର ଡିଗ୍ରୀ ଯଦି ଆମର କମ୍ପ୍ଲିଟ୍ ହେଇଛି, ତାହେଲେ ଆମେ ତାକୁ ଆପ୍ଲାଏ କରିପାରିବା। ସେ ଆର୍ଟସ ହଉ, ସାଇନ୍ସ ହଉ, କମର୍ସ ହଉ, ଇଞ୍ଜିନିୟରିଂ ହଉ ବା ଅନ୍ୟ କ୍ଷେତ୍ରରେ ଯଦି ଆମେ ବ୍ୟାଚଲର ଡିଗ୍ରୀ କରିଛେ, ତାହେଲେ ଆମେ ଏସବୁ ପଦବୀ ପାଇଁ ଆପ୍ଲାଏ କରିପାରିବା। ଏକ୍ଜାମିନେସନ୍ ଫି ହେଉଛି ଏସ୍ ଟି, ଏସ୍ ସି ଆଉ ପିଡବ୍ଲ୍ୟୁ ଡି କ୍ୟାଣ୍ଡିଡେଟ୍ଙ୍କୁ ଛାଡ଼ି ଅନ୍ୟମାନେ 700 ଟଙ୍କା ଲେଖାଏଁ ଦେବେ ଏକ୍ଜାମିନେସନ୍ ଫି। କିନ୍ତୁ ପରବର୍ତ୍ତୀ ସମୟରେ ସେ 700 ଟଙ୍କାଟି ରିଫଣ୍ଡ ମିଳିବ। ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କୁ ରିଫଣ୍ଡ ମିଳିବ। ଯଦି ପରୀକ୍ଷା ଦେବେ ନାହିଁ, ତାହେଲେ ସେ ଏକ୍ଜାମିନେସନ୍ ଫି ରିଫଣ୍ଡ ମିଳିବ ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ତାପରେ ଦେଖନ୍ତୁ, କେମିତି ସିଲେକ୍ସନ୍ କରାଯିବ। ଦୁଇଟି ଷ୍ଟେଜରେ ପରୀକ୍ଷା ହେବ। ପ୍ରଥମ ହେଲା ପ୍ରିଲିମିନାରୀ ପରୀକ୍ଷା ଅବଜେକ୍ଟିଭ ଟାଇପ୍ ଆଉ main written, main examination, stage 1, stage 2। Stage 1ଟା ହେଉଛି ପ୍ରିଲିମିନାରୀ, ଷ୍ଟେଜ୍ 2 ହେଉଛି ମେନ୍। ଯଦି ଷ୍ଟେଜ୍ 1 ପ୍ରିଲିମିନାରୀ, ସେଇଟା ହେଉଛି ସବୁ ଅବଜେକ୍ଟିଭ ଟାଇପ୍ ଏବଂ ନେଗେଟିଭ ମାର୍କିଂ ଅଛି। ଗୋଟେ ଭୁଲ କଲେ 0.33 ମାଇନସ୍ ହେଇଯିବ, 1/3, ଆଉ ଗୋଟେ ଠିକ୍ କଲେ ଫୁଲ୍ ମିଳିବ। ତାହେଲେ ଇଏ ହେଲା ମୋଡ୍ ଅଫ୍ ଏକ୍ଜାମିନେସନ୍ର ଯେଉଁ ସେ ପ୍ରିଲିମିନାରୀ ରହିଲା, ତା ପ୍ରିଲିମିନାରୀ ଟେଣ୍ଟାଟିଭ୍ ଡେଟ୍ ମଧ୍ୟ ସେ ଦେଇ ଦେଇଛନ୍ତି, 7/6/2026ରେ ହେବ ବୋଲି। ଇଏ ହେଲା ସମ୍ୟକ ସୂଚନା ବା indicative information regarding Odisha civil service 2025। ପରବର୍ତ୍ତୀ ସମୟରେ ଆମେ ଦେଖିବା ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବା, ସିଲାବସ୍ କ'ଣ ରହିଛି, ସେ ବିଷୟରେ ଏକ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଯଦି ଆଜିକା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, କଣ୍ଟେଣ୍ଟ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ସମୟରେ ଯାହା ନୂତନ କଣ୍ଟେଣ୍ଟ ଆସିବ ତାକୁ ଆପଣ ଭଲ ଭାବରେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।